କାମରେ ଆସୁନି ବଡ଼ଚଣା ବ୍ଲକ ସ୍ତରୀୟ ମିନି ଷ୍ଟାଡିୟମ ଗୋରୁଘାଇଙ୍କ ଚରାଭୂମି ପାଲଟିଛି ଖେଳ ପଡ଼ିଆ ପାଞ୍ଚ ବର୍ଷ ପରେ ବି ପାଚିରିରେ ସୀମିତ ମିନି ଷ୍ଟାଡିୟମ ସ୍ଥାନୀୟ କ୍ରୀଡ଼ାବିତ୍ଙ୍କ ମହଲରେ ଅସନ୍ତୋଷ କ୍ରୀଡ଼ାର ବିକାଶ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା କିନ୍ତୁ ଏବେ ବି ପାଚିରିରେ ସୀମିତ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସ୍ତରୀୟ ମିନି ଷ୍ଟାଡିୟମ 2016 ମସିହାରେ ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ ଏହି ଷ୍ଟାଡିୟମକୁ ଉଦ୍ଘାଟନ କରିଥିଲେ ବି ଏହା କେବଳ ପାଚିରିରେ ସୀମିତ ଥିବାରୁ କ୍ରୀଡ଼ାବିତ୍ଙ୍କ କାମରେ ଆସୁନି ତେବେ ଏବେ ସୁଦ୍ଧା ବିଧାୟକ ଅନୁଦାନ ପାଣ୍ଠି ଓ ଅନ୍ୟ ଯୋଜନା ମାଧ୍ୟମରେ ପାଖାପାଖି 32 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି କିନ୍ତୁ ଏବେ ବି ଫଳଶୂନ ଏବେ ସୁଦ୍ଧା କାମ କାହିଁକି ସରିନାହିଁ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ ବେଳେ ପ୍ରଶାସନ କିନ୍ତୁ ଚୁପ୍ ଏ ବ୍ଲକରେ ଯେଉଁ ଷ୍ଟାଡିୟମଟା ହେଇଛି ଏଇଟା ଆମ ବଡ଼ଚଣା ବ୍ଲକରେ ଗୋଟିଏ ମାତ୍ର ଷ୍ଟାଡିୟମ ଷ୍ଟାଡିୟମଟା ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣାଙ୍ଗ ହୋଇପାରିନାହିଁ କୌଣସି କାରଣବଶତଃ ହଉ ସେଇଟା ଅବଶ୍ୟ କହିବା ଠିକ୍ ହେବନି କିନ୍ତୁ ଯଦି ସରକାରଙ୍କର ଦୃଷ୍ଟି ପଡ଼େ ତାହେଲେ ଆମର ଏଇଟା ପୂର୍ଣ୍ଣାଙ୍ଗ ନିଶ୍ଚିନ୍ତ ଭାବରେ ହେବ 2015-16 କାମଟି ଆରମ୍ଭ ହେଲାଣି ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଆସୁଛି କାମ ହେଉଛି କିନ୍ତୁ ସମ୍ପୂର୍ଣ୍ଣ ହୋଇପାରୁନି କାମ ଯେଉଁଠି ଥିଲା ଅଧାରୁ ହେଇ ଅଟକିକି ରହିଛି କେବଳ ଦେବାଲୟରେ ସୀମିତ ହୋଇ ରହିଛି ଯାଜପୁର ମୁଖଶାଳାରେ ହେଇଛି ଯାଜପୁର ବିଜେ କଥାରେ କହିଛି 7କୁ 7 ବିଧାୟକ ରହିଛନ୍ତି କିନ୍ତୁ ତଥାପି ଦେଖିଲା ବେଳକୁ ମୁଖଶାଳାରେ ସମସ୍ତଙ୍କ ନଜର କେମିତି ଜାତୀୟ ରାଜପଥରେ କଡ଼ରେ ହେଇକି କାହା ନଜରକୁ ଆସୁନି ସେଇଟା ବି ଜଣାପଡ଼ୁନି ବିଶେଷ କରି ଛତିଆ ଅଞ୍ଚଳର ଅନେକ କ୍ରୀଡ଼ାବିତ୍ ଭିତ୍ତିଭୂମି ନଥିବା କାରଣରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କିନ୍ତୁ ଏହି ମିନି ଷ୍ଟାଡିୟମ ଏବେ ଗୋରୁଗାଈଙ୍କ ଚରାଭୂମି ପାଲଟିଛି ବିପୁଳ ଅର୍ଥ ବ୍ୟୟବରାଦ ପରେ ବି କେବଳ ପାଚିରି ନିର୍ମାଣରେ ସୀମିତ ରହିଛି ତେବେ ସରକାରଙ୍କ ଆନ୍ତରିକତା ଅଭାବ ଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଖେଳାଳି ବଡ଼ଚଣା ବିଧାୟକ ବୋଧହୁଏ ଫଳକ ରାଜନୀତିରେ ବିଶ୍ୱାସ କରନ୍ତି ସେଥିଲାଗି ମିନି ଷ୍ଟାଡିୟମର ପାଚେରୀ ନିର୍ମାଣ ଭିତରେ ସେ ମିନି ଷ୍ଟାଡିୟମର ଉନ୍ନତି ସୀମିତ ହୋଇକି ରହିଯାଇଛି ମୋର ଅନୁରୋଧ ବଡ଼ଚଣାର ଛତିଆର ଅନେକ କ୍ରୀଡ଼ାବିତ୍ ଯଦି ଏଠାରେ ମିନି ଷ୍ଟାଡିୟମଟି ସମ୍ପୂର୍ଣ୍ଣ ହୋଇପାରନ୍ତା ବଡ଼ଚଣାର ଛତିଆର ଅନେକ କ୍ରୀଡ଼ାବିତ୍ ଏଥିରେ ଉପକୃତ ହୋଇପାରନ୍ତେ ସେ କାହିଁକି ଆଗକୁ ଯାଇପାରୁନି ବାରମ୍ବାର ଆମେ କଲେକ୍ଟରଙ୍କ ପାଖରେ ବିଡ଼ିଓଙ୍କ ପାଖରେ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସରଙ୍କ ପାଖରେ ସେକ୍ରେଟେରୀ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଡାଇରେକ୍ଟର ସମସ୍ତଙ୍କୁ ଭେଟିଛୁ କାହିଁ ଅଗ୍ରଗତି ହୋଇପାରୁନି ଆମେ କିଛି ଜାଣିପାରୁନୁ ତାକୁ ବହୁତ ମାଟି ଦରକାର ମାଟି ଫିଲିଂ ସେତିକି ମାଟି ଆସିପାରୁନି ଆସି ଫିଲିଂ କରିବା ପାଇଁ ସେଇଟା ହେଉଛି ଅସୁବିଧା ହେଉଛି ମାଟି ଯଦି ଫିଲିଂ ହେଲା ଯାଇକି ସେ ମାନେ ଫିଲ୍ଡଟା ଖେଳିବା ଉପଯୋଗୀ ହେବ କ୍ରୀଡ଼ାବିତ୍କୁ କେବେ ମିଳିବ ପ୍ରୋତ୍ସାହନ କେବେ ପୂର୍ଣ୍ଣାଙ୍ଗ ହେବ ମିନି ଷ୍ଟାଡିୟମ କେବେ ସୁଧୁରିବ ସମସ୍ୟା ତାହା ହିଁ ବଡ଼ ପ୍ରଶ୍ନ ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍